ଲାଲା ଲଚକମଣି ନହେଲେ ଆଉ ଗୋଟେ କଥା ସ୍ପଷ୍ଟ ଯେ ବାଘର ଭୟ ଆଉ ନାହିଁ ଜଙ୍ଗଲରେ। ଲାଲା ଗଲା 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 ଲୋ ମୋ ବଂଶ ବୁଡ଼ିଗଲା। ଆଲୋ ବୋଉଲୋ ମରିଗଲି ଲୋ। ଲାଲା ପୁରା ଲଚକି ଗଲା ଲୋ। ମଣିଷ ଖାଇଛେ ମାଛ ବି ଖାଇଛେ ହେଲେ ଆଜି ମଣିଷ ମିଶା ମାଛ ଖାଇବାକୁ ମିଳିବ। ଲାଲା ଲଚକମଣି। ଆରେ ବାଘା ଆଜି ଏ ଦି ଭାଇ ଭଉଣୀକୁ ଭଲ ମଜା ଶିଖେଇବା। ପୁରା ଲାଲା ଲଚକମଣି। ଆରେ ଆଉ କଣ କଖାରୁ ନେଇ ଘରେ ବାଡ଼ିଆ ଡାଲମା ବନେଇ ଖାଇବୁ ବୋଲି ଭାବୁଛୁ? ଶୁଣୁ ଯଦି ଭାବୁଛୁ ମତେ କହିବୁନି। ଜାଣିଛୁ ମୋ ମାଇକିନା କେମିତିକା? ଆଗ ଥରକ ପିଠା ବଦଳରେ ତତେ ଗୋବର ଖୁଆଇଥିଲା। ଏଥର ଡାଲମା ଜାଗାରେ କଣ ଦବ ବୁଝିପାରୁଥିବୁ। ଟାରେଟା ଟାରେଟା ଟା। ଓଏ କୁଣ୍ଡେଇ କାହିଁ ହଉଛି କିରେ? ମୋ ଦେହରେ ମୋଟା ଚମଡ଼ା ବି ଆଉ ସମ୍ଭାଳି ପାରୁନି। ହାତ ବି ପାଉନି ମୁଁ କେମିତି କୁଣ୍ଡେଇ। ଏ ବିଛୁଆତିରେ କୁଣ୍ଡେଇ କୁଣ୍ଡେଇ ମୋ ଛାଲ ଛିଡ଼ିଯିବ। ସେ ଦି ଭାଇ ଭଉଣୀକୁ ମୁଁ ଛାଡ଼ିବିନି କିନ୍ତୁ ଆଗ ମତେ ବିଛୁଆତିରୁ ରକ୍ଷା କର। ଏ ବିଲୁ ମୋ ହାତ ପାଉ ଟିକେ କୁଣ୍ଡେଇ ଯାଏ ରେ। ଏ ବାଘା ଆଲୋ ବୋଉଲୋ।